କାନରେ ଭାଗ ଦୁଇ। ଅଣ୍ଡା କିମ୍ବା ପିଲା ପଛ ଭିଡିଓରେ ଆମେ ଶିଖିଲେ କି କେଉଁ କେଉଁ ପଶୁପକ୍ଷୀର ବାହାରେ କାନ ଥାଏ ଓ କେଉଁ କେଉଁ ପଶୁପକ୍ଷୀର ଶରୀରରେ ବାଳ ଥାଏ। ପ୍ରସ୍ତାବ ଏହି ଭିଡିଓରେ ଆମେ ଦେଖିବା କି କେଉଁ ପଶୁପକ୍ଷୀ ଅଣ୍ଡା ଦିଅନ୍ତି ଓ କେଉଁ ପଶୁପକ୍ଷୀ ପିଲା ଦିଅନ୍ତି। ଜିଆ ଅଜା ଓ ବୋବୋ ଖାଦ୍ୟ ଖାଇବା ପାଇଁ ଚିଡ଼ିଆଖାନାର ରେଷ୍ଟୁରାଣ୍ଟ ଆସିଛନ୍ତି। ଆପଣ କ'ଣ ଖାଇବେ ସାର୍? ତମେ କ'ଣ ଖାଇବ ଜିଆ? ଅଜା, ମୋ ପେଟରେ ତ ମୂଷା ଦୌଡ଼ୁଛନ୍ତି। ମୁଁ ଭାବୁଛି ମୁଁ ଏକ ଅମଲେଟ୍ ଖାଇବି। ମୋ ପାଇଁ ମଧ୍ୟ, ଆଉ ବୋବୋ ପାଇଁ? ବୋବୋ ପାଇଁ ଏକ ସିଝା ଅଣ୍ଡା। କୁକୁଡ଼ାର ଅଣ୍ଡା ହିଁ ଆଣିବ। ୱେଟର ସେମାନଙ୍କ ଅର୍ଡର ନେଇ ଚାଲିଗଲା। ଏବେ ଜିଆ ବସି ବସି ଏହା ଭାବିବାକୁ ଲାଗିଲା କି କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ଏପରି ଆଉ କେଉଁ ପଶୁପକ୍ଷୀ ଅଛି ଯିଏ ଅଣ୍ଡା ଦିଏ? ଜିଆ ପୁଣି ଥରେ ନିଜ କପି ବାହାର କଲା। ସେଥିରେ ସିଏ ଏକ ତାଲିକା ତିଆରି କଲା ଯେଉଁଥିରେ ସିଏ ଲେଖିବ କି କେଉଁ ପଶୁପକ୍ଷୀ ଅଣ୍ଡା ଦିଅନ୍ତି ଓ କେଉଁ ପଶୁପକ୍ଷୀ ପିଲା ଦିଅନ୍ତି। ଏବେ ଜିଆ ମନେ ପକାଇଲା କି ସେ କେଉଁ କେଉଁ ପଶୁପକ୍ଷୀଙ୍କୁ ଦେଖିଥିଲା। ଆସ, ତମେ ଏବେ ଜିଆକୁ ତାର ତାଲିକା ପୂରା କରିବାରେ ସାହାଯ୍ୟ କର। ଏହା ହେଲା ବଡ଼ କାନ ଥିବା ହାତୀ। କ'ଣ ଏହା ଅଣ୍ଡା ଦିଏ ନା ପିଲା? ଉତ୍ତର, ଏମାନେ ପିଲା ଦିଅନ୍ତି। ଏହା ହେଲା ଆମର ରାଷ୍ଟ୍ରୀୟ ପକ୍ଷୀ ମୟୂର। କୁହ, ଏହା ଅଣ୍ଡା ଦିଏ କିମ୍ବା ପିଲା? ଉତ୍ତର, ଏହା ଅଣ୍ଡା ଦିଏ। ଏହା ହେଲା ଘୁଷୁଡ଼ୁଥିବା ସାପ। କ'ଣ ସାପ ମଧ୍ୟ ଅଣ୍ଡା ଦିଅନ୍ତି? ଉତ୍ତର, ହଁ, ଏହା ଅଣ୍ଡା ଦିଏ। ଏହା ହେଲା ବଡ଼ ବାଳ ଥିବା ଭାଲୁ। କ'ଣ ଭାଲୁ ମଧ୍ୟ ଅଣ୍ଡା ଦିଅନ୍ତି? ଉତ୍ତର, ନାଇଁ, ଭାଲୁ ତ ପିଲା ଦିଅନ୍ତି। ଏହା ହେଲା ବଣ ମଣିଷ। କ'ଣ ଏହା ଅଣ୍ଡା ଦିଅନ୍ତି କିମ୍ବା ପିଲା? ଉତ୍ତର, ହଁ, ବଣ ମଣିଷ ମଧ୍ୟ ପିଲା ଦିଅନ୍ତି। ପାଣିରେ ରହୁଥିବା କୁମ୍ଭୀର, କ'ଣ ଏହା ଅଣ୍ଡା ଦିଅନ୍ତି କିମ୍ବା ପିଲା? ଉତ୍ତର, କୁମ୍ଭୀର ଅଣ୍ଡା ଦିଅନ୍ତି। ଏହା ହେଲା ଆମର ରାଷ୍ଟ୍ରୀୟ ପଶୁ ବାଘ। କ'ଣ ଏହା ମଧ୍ୟ ଅଣ୍ଡା ଦିଏ? ଉତ୍ତର, ନାଇଁ, ବାଘ ତ ପିଲା ଦିଏ। ଜିଆ, କ'ଣ ତମର ତାଲିକା ପୂରା ହେଇଗଲା? ହଁ ଜିଆ, ଏହା ଦେଖ। ବହୁତ ଭଲ ଜିଆ। ଏବେ ନିଜ ପୁରୁଣା ତାଲିକା ସହ ଏହାକୁ ମିଶାଅ। ଦେଖ କ'ଣ ତମକୁ ପୁଣି ଥରେ କିଛି ଅଲଗା ଜିନିଷ ଦେଖାଯାଉଛି। ଜିଆ ଭଲରେ ଦେଖିବାକୁ ଲାଗିଲା। ତମେ ମଧ୍ୟ ଦେଖ, କ'ଣ ତମକୁ ଜଣା ପଡ଼ିଗଲା?
ଆରେ ହଁ ଅଜା, ଯେଉଁ ପଶୁପକ୍ଷୀର ବାହାରେ କାନ ଥିଲା ଓ ଶରୀରରେ ବାଳ ଥିଲା ସେମାନେ ପିଲା ଦିଅନ୍ତି, ଓ ଯେଉଁ ପଶୁପକ୍ଷୀର ବାହାରେ କାନ ନଥାଏ ଓ ଶରୀରରେ ବାଳ ନଥାଏ ସେମାନେ ଅଣ୍ଡା ଦିଅନ୍ତି। ହଁ ଜିଆ, ବିଲକୁଲ ଠିକ୍ କହିଛ। ଓ ଏହା ଯେଉଁ ପଶୁପକ୍ଷୀ ଯାହାର ବାହାରେ କାନ ଅଛି ଓ ଶରୀରରେ ବାଳ ଅଛି ଓ ପିଲା ମଧ୍ୟ ଜନ୍ମ କରନ୍ତି ସେମାନଙ୍କୁ ଆମେ କହିଥାଉ ମ୍ୟାମଲ୍ସ, ମାନେ ସ୍ତନ୍ୟପାୟୀ ପ୍ରାଣୀ। ମଣିଷ ଓ କୁକୁର ମଧ୍ୟ ମ୍ୟାମଲ୍ସ ଅଟନ୍ତି। ଏବେ ବୁଝିଲି ଅଜା, କିନ୍ତୁ ଆମ ଖାଇବା ଏପର୍ଯ୍ୟନ୍ତ ଆସିଲା ନାହିଁ। ଯେମିତି ଜିଆ ଏହା କହିଲା, ସେତେବେଳେ ସେମାନଙ୍କ ଟେବୁଲକୁ ୱେଟର ଆସିଲା। ଜିଆ ଓ ଅଜାଙ୍କ ପାଇଁ ଆମଲେଟ୍ ଓ ବୋବୋ ପାଇଁ ସିଝା ଅଣ୍ଡା। ଜିଆ, ଅଜା ଓ ବୋବୋ ତିନି ଜଣ ମିଶି ମଜାରେ ଖାଇବାକୁ ଲାଗିଲେ। ସାରାଂଶ, ଏହି ଭିଡିଓରେ ଆମେ ଶିଖିଲେ କି କେଉଁ ପଶୁପକ୍ଷୀ ଅଣ୍ଡା ଦିଅନ୍ତି ଓ କେଉଁ ପଶୁପକ୍ଷୀ ପିଲା ଦିଅନ୍ତି।